ଡାଇବେଟିସ୍ର କାରଣ ବିଷୟରେ ମୁଁ ବର୍ତ୍ତମାନ କିଛି କହିବାକୁ ଯାଉଅଛି। ଡାଇବେଟିସ୍ର କାରଣ ହେଲା ଯେ ଆମର ଦେହରୁ ଇନ୍ସୁଲିନ୍ ବୋଲି ଗୋଟେ ହରମୋନ୍ ସିକ୍ରିସନ୍ ହୁଏ। ଏଇ ହରମୋନ୍ଟା ଯେତେବେଳେ ତାର ପରିମାଣ ସିକ୍ରିସନ୍ ପରିମାଣ କମିଯାଏ ସେତେବେଳେ ରକ୍ତର ଶର୍କରା ପରିମାଣ ବଢ଼ିଯାଏ ଆଉ ସେତେବେଳେ ଡାଇବେଟିସ୍ ହୋଇଥାଏ। ଡାଇବେଟିସ୍ର ଅନେକ ଗୁଡ଼ାଏ ଲକ୍ଷଣ ଅଛି। ମେନ୍ ପ୍ରଥମ ଲକ୍ଷଣ ହେଲା ଯେ ରୋଗୀ ବାରମ୍ବାର ପରିସ୍ରା ଯିବା କମ୍ପ୍ଲେନ୍ କରିଥାଏ। ଦୁଇ ନମ୍ବର ହେଲା ଯେ ରୋଗୀ ତାର ଦେହ ଧୀରେ ଧୀରେ ଓଜନ କମିଯାଏ। ତିନି ନମ୍ବର ହେଲା ଯେ ଡାଇବେଟିସ୍କୁ ଶୋଷ ମଧ୍ୟ ବେଶୀ କରିଥାଏ। ଡାଇବେଟିସ୍ ରୋଗର କିପରି ଚିକିତ୍ସା କରାଯାଏ ସେ ବିଷୟରେ ଆପଣମାନଙ୍କୁ କିଛି କିଛି କହିବାକୁ ଯାଉଅଛି। ଡାଇବେଟିସ୍ର ମେନ୍ ମୂଳ ଲକ୍ଷ୍ୟ ହେଲା ଯେ ବ୍ଲଡ୍ ସୁଗରକୁ କମେଇ ଦେବା। ବ୍ଲଡ୍ ସୁଗର ଯଦି କମିଯିବ ତାହେଲେ ରୋଗୀ ସୁସ୍ଥ ଅନୁଭବ କରିବ। ଏହାର ମେନ୍ ହେଲା ଡାଏଟ୍ ଅର୍ଥ ଖାଦ୍ୟରେ, ଖାଦ୍ୟ ହେଉଛି ତା'ର ମେନ୍ ଚିକିତ୍ସାର ଏକ ମୁଖ୍ୟ ଅଂଶ। ଖାଦ୍ୟ ଏମିତି ଖାଦ୍ୟ ଖାଇବା କଥା ଯାହାଦ୍ୱାରା ରକ୍ତର ଶର୍କରା ପରିମାଣ ବଢ଼ିବ ନାହିଁ। ଯେଉଁ ଫାଇବର୍ ରିଚ୍ ଖାଦ୍ୟ ଯଦି ଖାଇବ ତାହେଲେ ରକ୍ତର ଶର୍କରା ପରିମାଣ ବଢ଼ିନଥାଏ। ଏହା ସାଧାରଣତଃ ସବୁଜ ପନିପରିବା, ଫଳମୂଳ ଇତ୍ୟାଦିରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ଯଦି ମିଠା ଫଳମୂଳ କିମ୍ବା ମିଠା ଜିନିଷ ଖାଦ୍ୟ ଖାଇବ ତାହେଲେ ରକ୍ତର ଶର୍କରା ପରିମାଣ ବଢ଼ିଯାଇଥାଏ ଏବଂ ରୋଗୀଟା ଡାଇବେଟିସ୍ର ଅନେକ ଦଶା ଭୋଗିଥାଏ। ଡାଇବେଟିସ୍ କିପରି ମେଡ଼ିସିନ୍ ଦ୍ୱାରା ଚିକିତ୍ସା କରାଯାଏ ସେ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଡାଇବେଟିସ୍ ମୁଖ୍ୟତଃ ଟେବଲେଟ୍ କିମ୍ବା ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦ୍ୱାରା ଟ୍ରିଟମେଣ୍ଟ କରାଯାଇଥାଏ। ଡାଇବେଟିସ୍ ଟେବଲେଟ୍ ଗୁଡ଼ାକ ହେଲା ସେ ଅନେକ ଟାଇପ୍ର ଟେବଲେଟ୍ ଅଛି। ମେନ୍ ହେଲା ମେଟଫର୍ମିନ୍, ଦୁଇ ହେଲା ସଲ୍ଫୋନିଲ୍ ୟୁରିଆ। ଏହି ସଲ୍ଫୋନିଲ୍ ୟୁରିଆରେ ଗ୍ଲାଇକ୍ଲାଜାଇଡ଼, ଲିମେପେରାଇଡ଼ ଇତ୍ୟାଦି ଟ୍ୟାବଲେଟ୍ ଅନ୍ତର୍ଭୁକ୍ତ। ତିନି ନମ୍ବର ହେଲା ଯେ ଡିପିପି ଇନହିବିଟର୍ସ। ଚାରି ନମ୍ବର ହେଲା ଆଲଫା ଗ୍ଲାଇକୋସାଇଡ୍ ଇନହିବିଟର୍ସ। ଏହି ଟ୍ୟାବଲେଟ୍ ଗୁଡ଼ାକ ଖାଇବା ଦ୍ୱାରା ରକ୍ତର ଶର୍କରା ପରିମାଣ କମିଥାଏ ଏବଂ ଡାଇବେଟିସ୍ର ଦଶା ରୋଗୀ ଭୋଗିନଥାଏ। ଡାଇବେଟିସ୍ର ଡାଇଗ୍ନୋସିସ୍ ବିଷୟରେ କିଛି କହିବାକୁ ଯାଉଛି। ଡାଇଗ୍ନୋସିସ୍ ଅର୍ଥ ପରୀକ୍ଷା ଦ୍ୱାରା କିପରି ରୋଗ ନିର୍ଣ୍ଣୟ କରାଯାଏ ତାହାର ପ୍ରୋସିଜିଓର। ଏହା ଡାଇବେଟିସ୍କୁ ପରିସ୍ରା ରକ୍ତ ଦ୍ୱାରା ଡାଇଗ୍ନୋସିସ୍ କରାଯାଇଥାଏ। ୟୁରିନ୍ ପରିସ୍ରାରୁ ୟୁରିନ୍ରେ ଶର୍କରାର ପରିମାଣ ଦେଖି ଡାଇବେଟିସ୍ ଅଛି କି ନାହିଁ କୁହାଯାଇଥାଏ। ବ୍ଲଡ୍ ସୁଗର ଏଷ୍ଟିମେସନ୍ କରାଯାଇଥାଏ। ବ୍ଲଡ଼୍ରେ ସୁଗରର ପରିମାଣ କେତେ ଅଛି ତାହା ଏଷ୍ଟିମେସନ୍ କରାଯାଏ। ଏହା ସାଧାରଣତଃ ଖାଲି ପେଟରେ 120ରୁ 126ରୁ ଅଧିକା ରହିଥାଏ ଏବଂ ଖାଇଲା ପରେ 140ରୁ ଅଧିକା ରହିଥାଏ। ଯଦି କୌଣସି ବିନା ନିର୍ଦ୍ଦିଷ୍ଟ ଟାଇମ୍ରେ ପରୀକ୍ଷା କରାଯାଏ ଓ ଦେହ ବ୍ଲଡ଼୍ ସୁଗର ପରିମାଣ
200 रु अधिका होई थाए ताहेले मध्य डायबिटीज बोली धरा जाय छे। बर्तमान डायबिटीज रो कॉम्प्लिकेशन विषय रे किछि किछि कहबा को जाउ छी। डायबिटीज गोटे क्रोनिक डिजीज जहाँकि बर्ष बर्ष थे रोगी को हलापे बर्ष बर्ष से लगिक रही था तद्वारा देहर अनेक अंश खराब होता है। डायबिटीज एक्यूट कॉम्प्लिकेशन और क्रोनिक कॉम्प्लिकेशन अच्छे। एक्यूट कॉम्प्लिकेशन है हाइपोग्लाइसीमिया। हाइपोग्लाइसीमिया अर्थ यही रोग में देहर शर्करा अंश कमी जाए। यह रोगी खाद्य न खाइबा किंबा अधिक मात्रा रे टैबलेट किंबा इंसुलिन नेगले देहर शर्करा परिमाण कमी जाए। कमीगले रोगी अति दुर्बल होता है। जदि 60 रु कम हो जाए रोगी मूर्छा होवार संभावना अच्छे। रक्त जदि शर्करा परिमाण बढ़ी जाए ताहले याकू हाइपरग्लाइसीमिया कहते। ये हाइपरग्लाइसीमिया अति जदि हो जाए ताहले एटा किटोएसिडोसिस को ये रोगी मूर्छा होता है एवं इंसुलिन परिमाण इंसुलिन और जलीय अंश सालाइन दि जाए। क्रोनिक कॉम्प्लिकेशन जहाँ लेट स्टेज रे देखा जाए 5 वर्ष 7 वर्ष कि 10 वर्ष पर डायबिटीज रे देखा जाए से गुड़ा है डायबिटिक रेटिनोपैथी डायबिटिक कार्डियो मायोपैथी डायबिटिक पेरिफेरल न्यूरोपैथी